ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଓଡ଼ାଗାଁ ଗ୍ରାମରେ, ଯେଉଁଠିକି ପ୍ରଭୁ ରଘୁନାଥଜୀଙ୍କ ମନ୍ଦିର ଅଛି। ସେମାନେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଭୁ ରଘୁନାଥଜୀଙ୍କ ମନ୍ଦିର। ଖୁବ ସୁନ୍ଦର ମନ୍ଦିର, ଟିକେ ଯେଉଁଠି ପୂଜା ପାଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁମାନେ ଦର୍ଶନ କରନ୍ତୁ ପ୍ରଭୁ ରଘୁନାଥଜୀ ମହାପ୍ରଭୁଙ୍କୁ, ମନ୍ଦିର ଭିତରକୁ ଯିବା ପାଇଁ ପରମିସନ ନାହିଁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ପ୍ରଭୁ ରାମଚନ୍ଦ୍ର ମଧ୍ୟଭାଗ ମଝିରେ ଅଛନ୍ତି, ଏବଂ ରାମ ପାଖରେ ଅଛନ୍ତି ମା ସୀତା, ରାବଣ ପାଖରେ ଅଛନ୍ତି ପ୍ରଭୁ ଲକ୍ଷ୍ମଣ। ବହୁତ ଶାନ୍ତି ଲାଗୁଛି ଏ ଜାଗାଟି। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, ଆମ ଭାଇ ଭାଉଜ ଅନେକ ଅନେକ ଧନ୍ୟବାଦ ଭାଇ, ଆମକୁ ଏଇ ଅପୂର୍ବ ଜାଗାକୁ ଆଣିଥିବାରୁ। ସାଇଡ଼ରେ ଆପଣ ଦେଖୁଛନ୍ତି ପାହାଡ଼, ଏଠି ମ୍ୟୁଜିୟମ ବି ଅଛି, ଯେଉଁଠିକି ଆପଣ ଯାଇକି କିଛି ଦେଖିପାରିବେ, ଯେଉଁଠିକି ଟିକେଟ୍ ଲାଗୁଛି 5 ଟଙ୍କା। ଏଭଳ ପାହାଡ଼ ଭିତରେ ରାମଲୀଳାର କିଛି ଜିନିଷ ରହିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ସହିତ ଆମ କୁନି ଝିଅ ଆସିଛି ଖୁସି। ମେଘ ଉଠେଇଲାଣି ବା, କିଛି ଦେଖ ସାପ ଖାଲି ବୁଲୁଛି, ଆଉ ଠିଆ ହଉ ମୁଁ ସେଇଠି ସେଇଠି ସାପ ପାଖରେ କାଇଁ କୁଆଡ଼େ ଗଲା କି? ଖୁସି ହସୁଛୁ କ'ଣ? ସେ ପିଜୁଳି ବଗିଚାରୁ ପିଜୁଳି ତ ବର୍ତ୍ତମାନ ଆମେ ଚାଲୁ ପିଜୁଳି ଚୋରି କରିବାକୁ। ଖୁସିମା, ଖୁସିମା କ'ଣ କରୁ? ଜଙ୍କଲ ହେରିକା କ'ଣ ପିଜୁଳି ଦୋଳୁଛନ୍ତି? ସେପଟା ପିଜୁଳି
कह बाटर देखले कौन राजेश देखले बाटरे कहिया गछ लोभ संभाली पारे सीधा गाड़ी रु डेई पड़े धान बिल को बिल को डेई पड़े बाटरे सब यही काम हो बाटरे कैथ चोरी कईया चोरी बेल चोरी सब चली गोड़ गली पड़ो ये होची कोई था आकु चटनी करी खांती खाया जाना नहीं आकु भांगिला भितरे परे आ भितरु सॉस टाइप रो बाहरे तादरे लूनो कंचा लंका गुंड आउ नडियार चटनी हो सब पके की बाटी दियंती बाटी की त खांती सतरे खटा खटा लागे चीनी टिके पडियो मीठा मीठा लागे हो करबा त हलेनी से चोरी कर दीदी ने घर